ଲକ୍ଷ୍ମୀ ପୂଜାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜାରେ ସାମିଲ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସ୍ଷ୍ଟାଣ୍ଡର ଯୋଉ ମା ଗଜଲକ୍ଷ୍ମୀଙ୍କର ଯୋଉ ମଣ୍ଡପ ରହିଛି ସେଠି ପୂଜା ଅର୍ଚ୍ଚନା କରିସାରିବା ପରେ ଆଶୀର୍ବାଦ କାମନା କରିବା ପରେ ସିଧାସଳଖ ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣ୍ଡପକୁ ବୁଲିବାର କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ସେ ମଣ୍ଡପ ବୁଲି ସାରିବା ପରେ ସିଧାସଳଖ ଅନ୍ୟ ଏକ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପ୍ରସିଦ୍ଧ ଗଣେଶ ପୂଜାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ସାମିଲ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କ ଗହଣରେ ବର୍ତ୍ତମାନ ସମୟରେ ପୂଜା ଦେଖୁଛନ୍ତି ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ନିଜକୁ ସାମିଲ କରୁଛନ୍ତି। ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି, ସାଧାରଣ ଲୋକଙ୍କ ସହିତ ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ଲୋକଙ୍କ ଗହଣରେ ମିଶି ଲୋକଙ୍କ ସହିତ ମିଶି ପୂଜା ବୁଲୁଛନ୍ତି ଏବଂ ପ୍ରତ୍ୟେକ ମଣ୍ଡପକୁ ଯାଇ ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର। ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ପ୍ରଥମେ ଆପଣ ଦେଖୁଛନ୍ତି ବସ୍ଷ୍ଟାଣ୍ଡ ପାଖ ପୂଜା ମଣ୍ଡପରେ ନିଜକୁ ସାମିଲ କରିଥିଲେ ଏବଂ ପୂଜା ମଣ୍ଡପ ବୁଲିବା ସହିତ ଲୋକଙ୍କ ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ବିଶେଷ ଭାବରେ ଆଜି ଅନେକ ମେଢ ବୁଲିବାର କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ପୂଜା ମଣ୍ଡପରେ ସାଧାରଣ ଲୋକଙ୍କ ସହିତ ନିଜକୁ ସାମିଲ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଢେଙ୍କାନାଳ ସହରରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ସମୟରେ ନିଜକୁ ସାମିଲ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରିବା ସହିତ ମାଙ୍କର ଆଶୀର୍ବାଦ କାମନା କରିଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେହେତୁ ଢେଙ୍କାନାଳ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି ଆଉ ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ମାଙ୍କୁ ଦର୍ଶନ କରିବା ସହିତ ପୂଜା ବୁଲି ଦେଖୁଛନ୍ତି। ଏ ସିଧାସଳଖ ଚିତ୍ର ଆପଣମାନେ ଢେଙ୍କାନାଳରୁ ଲାଇଭ ମାଧ୍ୟମରେ ଦେଖିପାରୁଛନ୍ତି। ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଛି ଏବଂ ଏହାରି ମଧ୍ୟରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହିତ ପୁରା ପୂଜା ବୁଲି ଦେଖୁଛନ୍ତି ସେ। ଯେହେତୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆମେ ସମସ୍ତେ ଜାଣିଛନ୍ତି, ବିଶେଷ କରି ଯେତେବେଳେ ଗଜଲକ୍ଷ୍ମୀଙ୍କ କଥା ଆସେ ଢେଙ୍କାନାଳର ବେଶ ପ୍ରସିଦ୍ଧ ରହିଥାଏ। ଗଜଲକ୍ଷ୍ମୀଙ୍କ ପୂଜା ଅନେକ ମଣ୍ଡପରେ ମାଙ୍କୁ ଆବାହନ କରାଯାଇଥାଏ ଆଉ ସେହି ଅବସରରେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ମାଙ୍କୁ ଦର୍ଶନ କରିବା ସହିତ ସେ ପୁରା ପୂଜା ବୁଲି ମଧ୍ୟ ଦେଖୁଛନ୍ତି। ବିଭିନ୍ନ ପୂଜା ମଣ୍ଡପ ବୁଲି ଆଜି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଯାଇ ମା ଗଜଲକ୍ଷ୍ମୀଙ୍କୁ ପୂଜାରେ ସାମିଲ ହୋଇଛନ୍ତି। ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ପୁରା ଚିତ୍ର ଦେଖିପାରୁଛନ୍ତି।
तेरे विभिन्न पूजा मंडप बुलुंट केन्द्रमंत्री एवं पूजा मंडप बुलवा सहित माँ गजलक्ष्मी को दर्शन कर आशीर्वाद जेहेतु आम समस्त जानते विशेषकर जितेबले गजलक्ष्मी पूजा कथा आसे माँ गजलक्ष्मी कथा आसे सेतेबले ढेंकानाल कथा समस्त को सामना को आसे ढेंकानाल बेस प्रसिद्ध रही था गजलक्ष्मी पूजा एठारे धूमधाम रे गजलक्ष्मी को आवाहन करा जाय थाय। जदि आपणको आम वीडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।